ଏତିକି ବେଳେ ଖୁସି ହୁଏ ଯେତେବେଳେ ତା ମନ୍ଦିରରେ ଅନେକ ଲୋକଙ୍କ ଭକ୍ତଙ୍କର ଭିଡ଼ ଲାଗିଥାଏ ନାଇଁ। ତେଣୁ ଆମ ମନ୍ଦିର ମୋ ତିଆରି ହାତ ତିଆରି ମନ୍ଦିର ଯେତେବେଳେ ଆଗକୁ ଆଗେଇ ଚାଲିବ ସେତେବେଳେ ତ ନିଶ୍ଚିତ ଖୁସି ଲାଗିବ ହଁ ନାଇଁ। ତେଣୁ ତାହା ହିଁ ହେଉଛି ତମେମାନେ ହେଉଛ ମୋର ସମ୍ପତ୍ତି ହଁ ନାଇଁ। ତମମାନଙ୍କୁ ନେଇ ମୁଁ ନିଜେ ଗର୍ବିତ ଆଉ ଗୌରବାନ୍ୱିତ ହଁ ନାଇଁ। ତେଣୁ ୟାଠୁ ବଡ଼ ଜିନିଷ କିଛି ନାହିଁ ମୋ ପାଖରେ ହଁ ନାଇଁ। କାରଣ ମୁଁ ଏବେ ବି ନୁହଁ ତମକୁ ଚାଲି ପଢ଼ା ବି କହିଛି ହଁ ନାଇଁ। ଜଣେ ଶିକ୍ଷକ ଏତିକି ବେଳେ ଖୁସି ହୁଏ ଯେତେବେଳେ ତା ପାଖରେ ପଢ଼ୁଥିବା ପିଲା କି ତା ଦ୍ୱାରା ଗଠିତ ହୋଇଥିବା ବା ଗଠିତ ହୋଇଥିବା ସମ୍ପତ୍ତି ନା ଦଶ କୀର୍ତ୍ତି ବଜାଇ ରଖନ୍ତି ହଁ ନାଇଁ। ତେଣୁ ମୋର ଏତିକି ଅନୁରୋଧ ତମମାନେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ବଡ଼ ମଣିଷ ହେଇଯିବ ସମସ୍ତେ କିନ୍ତୁ ଭଲ ମଣିଷ ହେବା ଦରକାର। ଆଜିର ବୟସରେ ତମମାନେ ସମସ୍ତେ ବୈବାହିକ ଜୀବନ କେତେ ଜଣ କରିବନି କିଏ କରିବାକୁ ଯାଉଥିବ ନାଇଁ। ତେଣୁ ଯାହାକୁ ଆଣିବ ତାକୁ ସବୁବେଳେ ଭଲ ମଣିଷ ବା ଜ୍ଞାନୀ ଗୁଣୀ ଏବଂ ଭଲ ହିସାବରେ ତାକୁ ଦଣ୍ଡାୟମାନ କରିବ। ଏବଂ ଯିଏ ଆମକୁ ଆଣିଥିଲେ ତାଙ୍କୁ କେବେ ଅବହେଳା କରିବ ନାହିଁ କି ତାଙ୍କୁ ମରିବା ପୂର୍ବରୁ କେବେ ମାରିବାକୁ ଦେବ ନାହିଁ। ତ କହୁଛି ମୋର ତମ ପାଇଁ ସମ୍ପୂର୍ଣ୍ଣ ଉପଦେଶ। କାରଣ ବାପା ମାଆଙ୍କର ଆଶୀର୍ବାଦ ବିନା ତମେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ତମେମାନେ ଏଠି କହିଲ ଯେ ହଁ ଗୁରୁ ସାର୍ଙ୍କ ଅଛି ନାଇଁ। ଆମେ ହେଉଛୁ ତୃତୀୟ ଗୁରୁ। କିନ୍ତୁ ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ବାପା, ତୃତୀୟ ଗୁରୁ ହେଲେ ଶିକ୍ଷକ ନାଇଁ। କିନ୍ତୁ ଶିକ୍ଷକ ତମକୁ ଠିକ୍ ମାନେ ଅନ୍ଧକାରରୁ ଆଲୋକକୁ ନେଇଯିବେ କିନ୍ତୁ ତମକୁ ବଢ଼ିଆ ତିଆରି କରିବା ପ୍ରଥମ ମଣିଷ ହେଲେ ବାପା ବା ମା ବାପା। ତେଣୁ ତାଙ୍କୁ କେବେ ଅବହେଳା କରିବ ନାହିଁ ଏତିକି ମୋର ଅନୁରୋଧ। ଆଜିର ବନ୍ଧୁ ମିଳନ କେବଳ ଆଜି ଏତିକିରେ ସୀମିତ ନ ରହୁ ଏହା ସବୁଦିନ ପାଇଁ ସୀମିତ ଚାଲୁ। ଏବଂ ତମେ ପରସ୍ପର ସହିତ ଯାହାର ଅସୁବିଧା ପଡ଼ିଲେ ସମସ୍ତେ ଯାଇକି ସାହାଯ୍ୟ ସହଯୋଗ କର ହେଲା ତ। ମାନେ ସେଟା ଆର୍ଥିକ ସାହାଯ୍ୟ ବୋଲି ମୁଁ କହୁନି ହଁ ନାଇଁ। ତମେ ଯାଇକି ଜଣେ ଲୋକ କାହା ପାଖରେ ଫିଜିକାଲି ଠିଆ ହେଲା ହଁ ନାଇଁ, ତାହା ତ ହେଉଛି ବଡ଼ ଜିନିଷ ହଁ ନାଇଁ। କାରଣ ଏମିତି ଟିକେ ଆଗରୁ କହୁଥିଲି ମୁଁ ବନ୍ଧୁ କାହାକୁ କହନ୍ତି? ବନ୍ଧୁର ପ୍ରକୃତ ସଂଜ୍ଞା ହେଲା ଯେ ତାର ଦୁର୍ଗୁଣକୁ ନିଜ ପାଖରେ ସାଇତି ରଖିବା ଏବଂ ସୁଗୁଣକୁ ବାହାରେ ପ୍ରକାଶ କରିବା ତ। କିନ୍ତୁ ଆମେ ଆଜିକାଲିର ସାଙ୍ଗ ହେଲେ ଫେୟାର ଅଦର ଫ୍ରେଣ୍ଡ ତ। ମୋ ପାଖରେ ଠିଆ ଅଛି ଶ୍ରୀମନ୍ତ ଭଲ, ଏଠି ଯାଇସାରିବା ପରେ ଶ୍ରୀମନ୍ତ ହେଉଛି ଠକ। ଏମିତି କହିବାଟା ହେଉଛି ମାନେ ପ୍ରକୃତ ବନ୍ଧୁର ଲକ୍ଷଣ ନୁହଁ ତ। ପ୍ରକୃତ ବନ୍ଧୁର ଲକ୍ଷଣ ହେଲା ଯେ ମୁଁ ତାର ଦୁର୍ଗୁଣକୁ ସାଇତି ରଖିବି। ସେ ଯଦି ଭୁଲ ବାଟରେ ଯାଉଛି ତାକୁ ମୁଁ ଠିକ୍ ବାଟକୁ ଆଣିବାକୁ ଚେଷ୍ଟା କରିବି। ଯଦି ମୁଁ ତାକୁ ଠିକ୍ ବାଟକୁ ନ ଆଣିପାରିଲି ତାହେଲେ ମୁଁ ପ୍ରକୃତ ବନ୍ଧୁ ନୁହଁ ତ। ତେଣୁ ଆମେ ଆର୍ଥିକ ସାହାଯ୍ୟ କରିବା ହଁ ଠିକ୍ ଅଛି। ଆର୍ଥିକ ସାହାଯ୍ୟ କରିବା, ତାର ଅସୁବିଧା ପଡ଼ିଛି, ତା ଦେହ ଖରାପ ଅଛି, ସାହାଯ୍ୟ କରିବା ସେ ହେଉଛି ପଛ କଥା। କିନ୍ତୁ ଏ ଦୁଇଟା ଆଗେ ମେଣ୍ଟେନ୍ କର ହେଲା। ଧନ୍ୟବାଦ।